ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ଅନିତା ଘୋଷାଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜୀବନ ଜ୍ଞାନକୁ। ଦର୍ଶକ ବନ୍ଧୁ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ବେଲ ଆଇକନକୁ ମଧ୍ୟ କ୍ଲିକ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀଙ୍କୁ ପୂଜା କରାଯାଏ, କିନ୍ତୁ ଆପଣ ମାନେ ଜାଣନ୍ତି କି କାହାକୁ ପୂଜା କଲେ କେଉଁ ଫଳର ପ୍ରାପ୍ତି ହୁଏ? ଆସନ୍ତୁ ସେଥିମଧ୍ୟରୁ କିଛି ଜାଣି ରଖିବା। ପ୍ରଥମେ ଆମେ ଜାଣିବା ଦେବଙ୍କ ଦେବ ମହାଦେବଙ୍କ ବିଷୟରେ। ମହାଦେବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର, ଧନ ବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ ସାଧନ ଲାଭ ଏବଂ ଯୋଗ ସିଦ୍ଧି ପ୍ରାପ୍ତ ହୁଏ। ବିଷ୍ଣୁ, ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ଅଗ୍ନିଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ଓ ତେଜ ବୃଦ୍ଧି ହୁଏ। ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୁଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଦୁର୍ଗା, ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଓ ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜ ପ୍ରତିଷ୍ଠା ଓ ଶତ୍ରୁ ନାଶ ହୁଏ। ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଓ ବାଣିଜ୍ୟ ବୃଦ୍ଧି ପାଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ, ବଳ, ଶକ୍ତି ବୃଦ୍ଧି ହୁଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି କିଛି ନୂଆ କଥା ନେଇ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ନମସ୍କାର।